ଆଜି ଆମ ଭାରତବର୍ଷର ସୁଖ୍ୟାତ ଗାୟକ ଏବଂ ଡିସ୍କୋ କିଂ ରୂପେ ପରିଚିତ ବାପି ଲହରୀଙ୍କର ମୃତ୍ୟୁ ହୋଇଯାଇଛି। ତାଙ୍କ ମୃତ୍ୟୁରେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଅନ୍ୟାନ୍ୟ ଗଣମାନ୍ୟ ବ୍ୟକ୍ତିମାନେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ସାଧାରଣ ଜନମାନସରେ ମଧ୍ୟ ଦୁଃଖ ପ୍ରକାଶ ହୋଇଛି। ତେଣୁ ଆମେ ତାଙ୍କୁ ଟ୍ରିବ୍ୟୁଟ୍ କରିବା ପାଇଁ ବାପି ଲହରୀଙ୍କର ଗୋଟେ ସ୍ୟାଣ୍ଡ ପୋର୍ଟ୍ରେଟ୍ କରିଛୁ ଏବଂ ସ୍ୟାଣ୍ଡ ପୋର୍ଟ୍ରେଟ୍ ମାଧ୍ୟମରେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଚେଷ୍ଟା କରିଛୁ।